ସେ ଅଭିଯୋଗର କୌଣସି ଭିତ୍ତି ନଥାଇ ଅବାନ୍ତର ଅଭିଯୋଗ କରିବା ତାଙ୍କ ଭଳି ରେସ୍ପନ୍ସିବଲ୍ ଲୋକ କରିବା ଉଚିତ ନୁହେଁ। ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ ଏ ଦଳ ସାଙ୍ଗରେ ଯିଏ ଜଡ଼ିତ ଥିଲେ, ଦଳରେ ଥିଲାବେଳେ ତ କହୁନଥିଲେ ବିଜୁ ବାହିନୀ ଯେତେବେଳେ ଗଠନ ହେଲା, ବିଜୁବାବୁଙ୍କ ନାଁରେ ଯେଉଁ ବାହିନୀ ତାକୁ କୁହାଯାଉଛି, ଏଇଟା ଗୋଟେ ଆମର ବିଭିନ୍ନ କାମ ଦେଖିବେ, କ୍ରୀଡ଼ା ହଉ, ସୋସିଆଲ ରିକନଷ୍ଟ୍ରକ୍ସନ୍ କାମ ହଉ।